ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ସେପ୍ଟେମ୍ବର ତେଇଶ ତାରିଖ ସୋମବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି ସୁଭଦ୍ରା ଯୋଜନାରେ ଟଙ୍କା କାହିଁକି ମିଳିବନି ଜାଣନ୍ତୁ ଏହା ସହିତ କେନ୍ଦ୍ର ସରକାରଙ୍କର ଅନେକ ନୂଆ ଯୋଜନା ଆସିଛି ଚାଷୀମାନଙ୍କ ପାଇଁ ବଡ଼ ଖବର ମଧ୍ୟ ରହିଛି ଆଗକୁ ଓଡ଼ିଶାକୁ ଆସୁଛି ପ୍ରବଳ ବର୍ଷା ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ନିୟମ ଆସିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାରେ ଟଙ୍କା ନାମ କଟାଯିବ ଯଦି ଆପଣ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ ତେବେ ଜାଣନ୍ତୁ ଆପଣଙ୍କୁ ଟଙ୍କା ମିଳି ନପାରେ ଯଦି କୌଣସି ମହିଳା ମାସକୁ ମୋଟ ପନ୍ଦରଶହ ଟଙ୍କା କିମ୍ବା ଏହାଠାରୁ ଅଧିକ କିମ୍ବା ବାର୍ଷିକ ଅଠର ହଜାର ଟଙ୍କାରୁ ଅଧିକ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ତଥା ପେନ୍ସନ୍ ଛାତ୍ରବୃତ୍ତି ଇତ୍ୟାଦିରେ ସହାୟତା ପାଉଥିବେ ଏମାନଙ୍କୁ ଟଙ୍କା ମିଳିବ ନାହିଁ ସରକାର ସ୍ପଷ୍ଟ କରିଛନ୍ତି ଅନ୍ୟପଟେ ଯଦି କୌଣସି ବ୍ୟକ୍ତି ପଞ୍ଚାୟତିରାଜ ଅନୁଷ୍ଠାନ ଯଥା ୱାର୍ଡ଼ ମେମ୍ବର କିମ୍ବା ଜିଲ୍ଲା ପରିଷଦ ସଦସ୍ୟ କିମ୍ବା ଏହିଭଳି କୌଣସି ଅନୁଷ୍ଠାନରେ ଥିବେ ସେମାନଙ୍କୁ ମଧ୍ୟ ଅଯୋଗ୍ୟ ଘୋଷଣା କରାଯିବ ତେବେ ଆୟକର ଦେଉଥିବା ମହିଳା କିମ୍ବା ତାଙ୍କ ପରିବାରରେ କୌଣସି ସଦସ୍ୟ ଥିଲେ ସେମାନେ ଅଯୋଗ୍ୟ ବିବେଚିତ ହେବେ ଏହା ସହିତ କୌଣସି ପରିବାରରେ ଯଦି ଟ୍ରାକ୍ଟର କିମ୍ବା ମିନି ଟ୍ରାକ୍ଟର କିମ୍ବା ଛୋଟ ବାଣିଜ୍ୟ ଯାନ କିମ୍ବା ଅନ୍ୟ ହାଲୁକା ଯାନ ସାମଗ୍ରୀ ଅର୍ଥାତ୍ ଚାରିଚକିଆ ଯାନ ଥିଲେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେନି ପରବର୍ତ୍ତୀ ଖବର ପୂର୍ବ ସରକାରଙ୍କ ଦୁର୍ନୀତିଗ୍ରସ୍ତ ନେତାମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ ବିଜେପିର ଶହେ ଦିନର ଶାସନ ପୂର୍ତ୍ତି ଅବସରରେ ଜନତା ମଇଦାନରେ ମୋହନ ସରକାର ରିପୋର୍ଟ କାର୍ଡ଼ ଦେଖାଇଛନ୍ତି ପୂରା ହୋଇଛି ଅନେକ ପ୍ରତିଶ୍ରୁତି ବୋଲି ସେ କହିଛନ୍ତି ଏହା ସହିତ ସେ କହିଛନ୍ତି ପୂର୍ବର ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାରଙ୍କର ନେତା ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସବୁ ଅନିୟମିତତାର କିଙ୍ଗପିଙ୍ଗ ହେଉଛନ୍ତି ପାଣ୍ଡିଆନ ତେବେ ଶହେ ଦିନ ପୂର୍ତ୍ତି ଅବସରରେ ମୋହନ ସରକାର କହିଛନ୍ତି বিজেপি সরকার এবে দুর্নীতিগ্রস্ত পূর্বর সমস্ত অধিকারী এবং সমস্ত নেতা বির আকশন নেবে রাজস্ব মন্ত্রী সুশ পূজারীছেন খুব শীঘ্র দুর্নীতিগ্রস্ত নেতা এবং অধিকারী বিধার তদন্ত আরম্ভ করাবর্তী খবর আসন্ুবনে বন্ ভরতপুর থানা নির্যাতনা প্রত্যেকের আস্তকালী ভুবনেশ্বর বন্দ ডাক দিয়া যাই চব্বিশ তারিখ অর্থাৎ মঙ্গলবার দিন ছটিয়া ভুবনেশ্বর বন্ধ ডাকি বিজেডি এনে গতকাল প্রেস মিট ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ସକାଳ ଛଅଟାରୁ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡ଼ି ଦଳ ଅଭିଯୋଗ କରିଛି ଏହି ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି ବିଜେପି ଘଟଣାର ନ୍ୟାୟିକ ତଦନ୍ତ ଦାବି କରୁଛି ଦଳ ପରବର୍ତ୍ତୀ ଖବର ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ତେବେ ଆଜି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ପଶ୍ଚିମ ଦିଗକୁ ଗତି ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ତେବେ ଆଜି ମାଲକାନଗିରି କୋରାପୁଟ ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ଏହା ସହିତ କେନ୍ଦ୍ରାପଡ଼ା ଯାଜପୁର କଟକ ଜଗତସିଂହପୁର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯିବାକୁ ବସିଥିବା ଭଳି ପାଣିପାଗ ବିଭାଗ ଆକଳନ କରିଛି ତେଇଶ ତାରିଖ ବେଳକୁ ରାଜସ୍ଥାନ ପଟୁ ମୌସୁମୀ ବାୟୁ ଫେରିବା ଆରମ୍ଭ କରିବ ପରବର୍ତ୍ତୀ ଖବର ବୁଣାକାରମାନଙ୍କର ମଜୁରୀ ବୃଦ୍ଧି ପାଇବ ଭାରତ ସରକାରଙ୍କର ସୂକ୍ଷ୍ମ ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ଅଧୀନ ଖଦୀ ଏବଂ ଗ୍ରାମୋଦ୍ୟ ଆୟୋଗ ଅଧ୍ୟକ୍ଷ ମନୋଜ କୁମାର ଚଳିତ ବର୍ଷ ଅକ୍ଟୋବର ଦୁଇ ତାରିଖରୁ ମଜୁରୀ ବୃଦ୍ଧି ନେଇ ଘୋଷଣା କରିଛନ୍ତି ସୂତା କୋଟାଳୀମାନଙ୍କର ମଜୁରୀ ପଚିଶ ପରସେଣ୍ଟ ବୃଦ୍ଧି ପାଇବ ବୁଣାକାରମାନଙ୍କର ମଜୁରୀ ସାତ ପରସେଣ୍ଟ ବୃଦ୍ଧି କରାଯାଇଥିବା ବେଳେ ବର୍ଦ୍ଧିତ ମଜୁରୀ ଦୁଇହଜାର ଚବିଶ ଅକ୍ଟୋବର ଦୁଇ ତାରିଖରୁ ଲାଗୁ କରାଯିବ ତେବେ ଅକ୍ଟୋବର ଦୁଇ ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ପୁରା ଦେଶରେ ଲାଗୁ କରାଯିବ ତେବେ ସୂତା କଟାଳୀ ମାନଙ୍କର ଗୁଣ୍ଡି ପିଛା ଦଶ ଟଙ୍କା ମଜୁରୀ ପରିବର୍ତ୍ତେ ବାର ଟଙ୍କା ପଚାଶ ମଜୁରୀ ମିଳିବ ପରବର୍ତ୍ତୀ ଖବର ଲୋକଙ୍କ ସେବା ପାଇଁ ନିଜ ଘର ଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏକ ବଡ ଉଦାହରଣ ସୃଷ୍ଟି କରିଛନ୍ତି ଲୋକମାନଙ୍କର ସେବା ପାଇଁ ନିଜ ଘରକୁ ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି କେନ୍ଦୁଝର ସ୍ଥିତ ମଣ୍ଡୁଆ ବାସଭବନକୁ ଜନତାଙ୍କ ସହିତ ଜନତାଙ୍କ ନିମନ୍ତେ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ଏଣିକି ଅଭିଯୋଗ ପ୍ରକୋଷ୍ଟ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କ ବାସଭବନ ସପ୍ତାହକୁ ସାତ ଦିନ ଖୋଲା ଅଭିଯୋଗ ପ୍ରକୋଷ୍ଟ ତେବେ ସେଠାରେ ଜଣେ ସରକାରୀ ଅଧିକାରୀ ଅଭିଯୋଗ ସଂଗ୍ରହ କରିବେ ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ବାତିଲ ମୁଖ୍ୟମନ୍ତ୍ରୀ ମୋହନ ମାଝି ଗତକାଲି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବାର ଥିଲା ମାତ୍ର ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି କାରଣରୁ କେନ୍ଦୁଝର ରୁ ବାହାରି ପାରି ନଥିଲେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ବିକାଶ ମେଳାକୁ ଉଦ୍ଘାଟନ କରିଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ କାର୍ଯ୍ୟକ୍ରମ ବାତିଲ ହେବା ପରେ କେନ୍ଦୁଝରରୁ କୋରେଇରୁ ଭୁବନେଶ୍ୱର କାରରେ ଫେରିଥିଲେ ମୁଖ୍ୟମନ୍ତ୍ରୀ ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ଥିଲା ସେଠାରେ ସରକାରଙ୍କର ଶହେ ଦିନ ପୂର୍ତ୍ତି ଅବସରରେ ଏକ ବିକାଶ ମେଳାକୁ ଉଦ୍ଘାଟନ କରିଥାନ୍ତି ପରବର୍ତ୍ତୀ ଖବର ଆଉ ଥରେ ଆବେଦନ କରାଯାଇପାରିବ ସୁଭଦ୍ରା ଯୋଜନାରେ ତେବେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଟଙ୍କା ମିଳିନି ସେମାନଙ୍କ ମନରେ ଅନେକ ପ୍ରଶ୍ନ ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର ସେମାନଙ୍କର ସନ୍ ସରକାରଙ୍କ ପାଖରେ ବିଚାରାଧୀନ ଅଛି ତେଣୁ ଦ୍ୱିତୀୟ ଥର ପଞ୍ଜିକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି ସେପଟେ ଯେଉଁମାନେ ଏ ଯାଇ ଆବେଦନ କରିନାହାନ୍ତି ସେମାନେ ନୂଆ କରି ପଞ୍ଜିକରଣ କରିପାରିବେ ଏଣିକି ଓ ଟି ପି ନୁହେଁ ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜିକରଣ କରିପାରିବେ ଆଉ ପଞ୍ଜିକରଣ କରିବା ସମୟରେ ଏ କଥାକୁ ଧ୍ୟାନ ରଖିବାକୁ ପଡ଼ିବ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କର ନାଁ ଦେବାକୁ ପଡ଼ିବ ପରବର୍ତ୍ତୀ ଖବର ଦୀପାବଳି ଦାସଙ୍କ ନାମରେ ଏତଲା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ ଓ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ନାମରେ ଏତଲା ଦାୟର ହୋଇଛି ସମ୍ବଲପୁର ସ୍ଥିତ ଠେଲକୁଲି ଥାନାରେ ଏତଲା ଦେଇଛନ୍ତି ଏନ୍ଏଲ୍ଏସ୍ସି କମ୍ପାନୀ କର୍ତ୍ତୃପକ୍ଷ ଶୁକ୍ରବାର ଦିନ ବିସ୍ଥାପିତଙ୍କ ସମସ୍ୟାକୁ ନେଇ ଏନ୍ଏଲ୍ସି କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ ଏହାକୁ ନେଇ ଆଜି ଏନ୍ଏଲ୍ଏସ୍ସି କମ୍ପାନୀ ପକ୍ଷରୁ ଠେଲକୁଲି ଥାନାରେ ମାମଲା ଦାୟର ହୋଇଛି ଏହାକୁ ଆଧାର କରି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଳି ଦାସ ଏବଂ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ପନ୍ଦର ଜଣଙ୍କ ନାମରେ ଏତଲା ଦାୟର କରିଛି ପୋଲିସ ପରବର୍ତ୍ତୀ ଖବର ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସିଦ୍ଧ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ କାମ ଗତକାଲି ଶେଷ ହୋଇଛି ତିନି ଦିନ ପାଇଁ ଏହି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିବା ବେଳେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦୁଇ ଦିନ ମଧ୍ୟରେ ଶେଷ ହୋଇଛି ସର୍ଭେ କାମ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ଓ ବାହାର ଭଣ୍ଡାର ଚଟାଣ ଏବଂ କାନ୍ଥକୁ ଯାଞ୍ଚ କରାଯାଇଥିଲା ଜିପିଏସ୍ ଦ୍ଵାରା ଅନୁଧ୍ୟାନ କାମ ମଧ୍ୟ କରାଯାଇଥିଲା ତେବେ ଆରମ୍ଭ ହୋଇଥିବା ଏହି କାମ ରତ୍ନଭଣ୍ଡାର ସର୍ଭେ କାମ ଆଜି ସରିବାର ଥିଲା କିନ୍ତୁ ଗତକାଲିଠାରୁ ଏହା ଶେଷ ହୋଇଛି ଅନ୍ୟପଟେ ଆସନ୍ତା ଦଶ ଦିନ ମଧ୍ୟରେ ସର୍ଭେ ରିପୋର୍ଟ ଆସିବ ରିପୋର୍ଟ ଆସିବା ପରେ ରତ୍ନଭଣ୍ଡାର ପାଇଁ କ'ଣ ଦରକାର ଅଛି ଏ ନେଇ ପଦକ୍ଷେପ ନିଆଯିବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରବିବାର ଦିନ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ବଢ଼ିଲା ଭଦ୍ରକରେ କର୍ଫ୍ୟୁ ଅବଧି ଧାମନଗର ବ୍ଲକର ବାୟାଙ୍ଗ ଡିହ ପଞ୍ଚାୟତର ଗୋଡ଼ି ପୋଖରୀ ଗୋଷ୍ଠୀ ସଂଘର୍ଷ ଘଟଣାରେ ଲାଗୁ କରାଯାଇଥିବା ତିନିଶହ ତେଷଠି ଧାରା ବଳବତ୍ତର ରହିଛି ସମ୍ଭାବ୍ୟ ଉତ୍ତେଜନାକୁ ଲକ୍ଷ୍ୟ କରି ଭଦ୍ରକ ସବ୍ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ତଥା ଉପଜିଲ୍ଲାପାଳ ମନୋଜ ପାତ୍ର ଏହି ଧାରାକୁ ଆଜି ଦିନ ବାରଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ପୂର୍ବରୁ ଏହା ଶନିବାର ଦିନ ରାତି ଦଶଟା ପର୍ଯ୍ୟନ୍ତ ବଳବତ୍ତର ଥିଲା ସୁରକ୍ଷା ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି ପରବର୍ତ୍ତୀ ଖବର ପଲିଗ୍ରାଫି ଟେଷ୍ଟ କରିବ ସି ଆଇ ଡ଼ି ଭୁବନେଶ୍ୱର ଭରତପୁର ଘଟଣାରେ ନୂଆ ମୋଡ଼ ଗତକାଲି ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ବୟାନ ରେକର୍ଡ଼ ସରିଥିବା ବେଳେ ଆଜି ମେଜରଙ୍କ ବୟାନ ରେକର୍ଡ଼ କରିବ କ୍ରାଇମ୍ବ୍ରାଞ୍ଚ ଏହାପରେ ସାମ୍ନାକୁ ଆସିପାରେ କିଛି ନୂଆ ତଥ୍ୟ ଏହାପରେ ପୂରା ଘଟଣା ଉପରୁ ମୋଡ଼ ବଦଳି ଯାଇପାରେ ତେବେ ଏବେ କ୍ରାଇମ୍ବ୍ରାଞ୍ଚ ସୂତ୍ରରୁ ଖବର ମିଳିଛି ଯେ ମେଜରଙ୍କ ବାନ୍ଧବୀଙ୍କର ହୋଇପାରେ ଲାଏ ଡିଟେକ୍ସନ୍ ଟେଷ୍ଟ ତେବେ କାହିଁକି ଲାଏ ଡିଟେକ୍ସନ୍ ଟେଷ୍ଟ କରିବାକୁ ଚାହୁଁଛି ସି ଆଇ ଡି ମେଜରଙ୍କର ବାନ୍ଧବୀଙ୍କର ବୟାନରେ ରହୁନି କିଛି ତାଳମେଳ ମେଜର ଓ ତାଙ୍କ ବାନ୍ଧବୀ ସେଦିନ ରାତିରେ ଘଟଣାକୁ ନେଇ ମିଛ କହୁଥିବା ନେଇ ସନ୍ଦେହ କରୁଛନ୍ତି ତଦନ୍ତକାରୀ ସଂସ୍ଥା ପରବର୍ତ୍ତୀ ଖବର ଭରତପୁର ଘଟଣାରେ ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବ ଘନଉଛି ଭରତପୁର କେସ୍ ପ୍ରତିବାଦରେ ଛଅ ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେଡ଼ି ତେବେ ଏହାର ଜବାବରେ ପ୍ରେସ୍ ମିଟ୍ କରି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି ଭରତପୁର ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଘଟଣା ଉପରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନଜର ରଖିଛନ୍ତି ତେବେ ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବ ଘଟଣାକୁ ଉଦ୍ଦେଶ୍ୟମୂଳକ ଭାବରେ ଅତିରଞ୍ଜିତ କରାଯାଉଛି ବିରୋଧୀ ତାଙ୍କର ଉଦ୍ୟମରେ ସଫଳ ହେବେ ନାହିଁ ପରବର୍ତ୍ତୀ ଖବର ସତେଇଶ ତାରିଖରେ ମୋହନ ସରକାରଙ୍କର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ଆସନ୍ତା ସତେଇଶ ତାରିଖରେ ଜିଲ୍ଲାପାଳ ସମ୍ମିଳନୀ ହେବ ରାଜ୍ୟରେ କ୍ଷମତାକୁ ଆସିବା ପରେ ପ୍ରାୟ ତିନି ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ପ୍ରଥମ ନିଜର ଜିଲ୍ଲାପାଳ ସମ୍ମିଳନୀ ଡାକୁଛନ୍ତି ସରକାରଙ୍କୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ନେଇ ପ୍ରଥମ ଥର ପାଇଁ ଜିଲ୍ଲାପାଳମାନଙ୍କୁ ଭେଟିବେ ରାଜ୍ୟ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି ସମସ୍ତ ଜିଲ୍ଲାପାଳ ଏବଂ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖି ଆସନ୍ତା ସତେଇଶ ତାରିଖ ସତେଇଶ ତାରିଖରେ ଲୋକସଭା ଭବନର କନଭେକ୍ସନ୍ ସେଣ୍ଟରରେ ଜିଲ୍ଲାପାଳ ସମ୍ମିଳନୀ ହେବ ବୋଲି ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ମଙ୍କିପକ୍ସକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଭୂତାଣୁ ଜନିତ ମଙ୍କିପକ୍ସ ରୋଗକୁ ନେଇ ଓଡ଼ିଶା ଜନସାଧାରଣ କୌଣସି ଆଶଙ୍କା ଓ ଭୟଭୀତ ନ ହେବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି ଓଡ଼ିଶାରେ ମଙ୍କିପକ୍ସ ରୋଗରେ ଆଦ୍ୟବଧ ଜଣେ କେହି ବ୍ୟକ୍ତି ସଂକ୍ରମିତ ହୋଇନାହାନ୍ତି ଏହା ସହିତ ମଙ୍କିପକ୍ସ ସଂକ୍ରମିତ ଚଉଦଟି ଦେଶକୁ ଆମ ରାଜ୍ୟରୁ ସିଧାସଳଖ କୌଣସି ବିମାନ ଚଳାଚଳ ନଥିବା ସତ୍ତ୍ୱେ ଓଡ଼ିଶାର ଉଭୟ ବିମାନ ବନ୍ଦର ଏବଂ ବନ୍ଦର କର୍ତ୍ତୃପକ୍ଷ ସମସ୍ତଙ୍କୁ ଭାରତ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ସଚେତନ ଓ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ପରବର୍ତ୍ତୀ ଖବର ରାସନ କାର୍ଡ଼ରେ ମିଳିବ ଆଉ ନଅଟି ଜିନିଷ କେନ୍ଦ୍ର ସରକାର ଆର୍ଥିକ ଶ୍ରେଣୀର ଦୁର୍ବଳ ଲୋକମାନଙ୍କୁ ରାସନ କାର୍ଡ଼ ଯୋଗାଉଛନ୍ତି ତେବେ ଏହି ରାସନ କାର୍ଡ଼ରେ ଏବେ ଆଉ ଏକ ବଡ଼ ଖବର ଖବର ଆସିଛି କି ରାସନ କାର୍ଡ଼ରେ ବର୍ତ୍ତମାନ ସରକାର ଆଉ ନଅଟି ନୂଆ ଜିନିଷ ଦେବେ ଏ ନେଇ ଭାରତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର ମାଗଣାରେ ଚାଉଳ ବଦଳରେ ସରକାର ନଅଟି ଜିନିଷ ଦେବେ ଯାହାକି ପୂର୍ବରୁ ମିଳୁନଥିଲା ତେବେ ଏବେ ଭାରତ ସରକାର ରାସନ କାର୍ଡ଼ରେ ଗହମ ଚାଉଳ ଡାଲି ଚଣା ଚିନି ଲୁଣ ସୋରିଷ ତେଲ ଅଟା ସୋୟାବିନ ମସଲା ମଧ୍ୟ ଦେବେ ଲୋକଙ୍କର ସ୍ୱାସ୍ଥ୍ୟକୁ ସୁଧାରିବାକୁ ଏ ସମସ୍ତ ଜିନିଷ ଦିଆଯିବ ବଡ଼ କଥା ହେଉଛି କି ଦେଶର ଲବେ କୋଟି ଲୋକମାନେ ଏହାର ଫାଇଦା ଉଠାଇ ପାରିବେ ଲୋକଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ପରବର୍ତ୍ତୀ ଖବର ମହଙ୍ଗା ହେଲା ଖାଇବା ତେଲ ଦେଶରେ ବିଭିନ୍ନ ଖାଇବା ତେଲର ଦର ଦାମ ବଢ଼ି ଚାଲିଛି ଗତ ସପ୍ତାହରେ ବିଭିନ୍ନ ଖାଇବା ତେଲର ଦର ହାରାହାରି ଦଶ ପ୍ରତିଶତ ବୃଦ୍ଧି ପାଇଛି ବିଶେଷ କରି ସୋରିଷ ତେଲ ସୋୟାବିନ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଏବଂ ପାମ୍ ଅଏଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି ସୋରିଷ ତେଲକୁ ଛାଡ଼ିଦେଲେ ଆମଦାନୀ ହେଉଥିବା ଅନ୍ୟ ସମସ୍ତ ଖାଇବା ତେଲ ଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ପାଇଥିବା ଯୋଗୁଁ ଭାରତରେ ମଧ୍ୟ ଦର ବୃଦ୍ଧି ପାଇଛି ତେବେ ଦର ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ କୋଡ଼ିଏ ପ୍ରତିଶତ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏହା ଫଳରେ ରିଫାଇନ୍ ଖାଇବା ତେଲ ଦର ଉପରେ ଆମଦାନୀ ଶୁଳ୍କ ବତିଶ ପ୍ରତିଶତ ବୃଦ୍ଧି ପାଇଛି ପରବର୍ତ୍ତୀ ଖବର ବଢ଼ିଲେ ବିଏସ୍ଏଲ୍ର ଗ୍ରାହକ ଜୁଲାଇ ମାସରେ ଦେଶରେ ପ୍ରମୁଖ ଘରୋଇ ଟେଲିଫୋନ୍ କମ୍ପାନୀ ଜିଓ ଏୟାରଟେଲ୍ ଏବଂ ଭୋଡ଼ା ଫୋନ୍ ଆଇଡିଆ ମୋବାଇଲ୍ ଫୋନ୍ ଗ୍ରାହକମାନଙ୍କର ସଂଖ୍ୟା କମିଛି କେବଳ ରାଷ୍ଟ୍ରାୟତ୍ତ କମ୍ପାନୀ ବିଏସ୍ଏନ୍ଏଲ୍ର ଗ୍ରାହକ ସଂଖ୍ୟା ବୃଦ୍ଧି ଘଟିଛି ଘରୋଇ କମ୍ପାନୀଗୁଡ଼ିକ ଗତମାସରେ ଟେଲିକମ୍ ଶୁଳ୍କ ବୃଦ୍ଧି କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଜୁଲାଇ ମାସରେ ଘରୋଇ କମ୍ପାନୀଗୁଡ଼ିକ ମୋବାଇଲ ଫୋନ୍ ଶୁଳ୍କ ପ୍ରାୟ ଏଗାରରୁ ପଚିଶ ପ୍ରତିଶତ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ କିନ୍ତୁ ବିଏସ୍ଏନ୍ଏଲ୍ ଶୁଳ୍କ ବୃଦ୍ଧି ନ କରିବା ସମେତ ଦେଶରେ ଫୋର୍ ଜି ସେବାର ସମ୍ପ୍ରସାରଣ କରିବାରୁ ଏହାର ଗ୍ରାହକମାନଙ୍କର ସଂଖ୍ୟା ବଢ଼ିଛି ଟ୍ରାଏ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଜୁଲାଇ ମାସରେ ଏୟାରଟେଲ୍ ଷୋହଳ ଲକ୍ଷ ନବେ ହଜାର ଭୋଡ଼ାଫୋନ୍ ଚଉଦ ଲକ୍ଷ ଦଶ ହଜାର ଜିଓ ସାତ ଲକ୍ଷ ପଚାଶ ହଜାର ଗ୍ରାହକ ଯୋଡ଼ିଛନ୍ତି ଅନ୍ୟପକ୍ଷରେ ବିଏସ୍ଏଲ୍ ଅଣତିରିଶ ଲକ୍ଷ ତିରିଶ ହଜାର ଗ୍ରାହକ ଯୋଡ଼ିଛି ପରବର୍ତ୍ତୀ ଖବର କେଉଁ କେଉଁ ହସ୍ପିଟାଲରେ ମିଳୁଛି ଆୟୁଷ୍ମାନର ସୁବିଧା ଭାରତ ସରକାର ଦେଶର ନାଗରିକମାନଙ୍କ ପାଇଁ ମାଗଣାରେ ଚିକିତ୍ସା ସୁବିଧା କରିଛନ୍ତି ଏହି ଯୋଜନା ଅଧୀନରେ ଲୋକଙ୍କୁ ପାଞ୍ଚ ଲକ୍ଷ ଟଙ୍କା

ତେବେ ଆପଣ କେମିତି ଜାଣିବେ ଆପଣଙ୍କ ଅଞ୍ଚଳର ଆପଣଙ୍କ ଜିଲ୍ଲାର କେଉଁ ହସ୍ପିଟାଲରେ ମାଗଣାରେ ମିଳୁଛି ଏହି ଚିକିତ୍ସା ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବ୍ସାଇଟ୍ଟି ପି ଏମ୍ ଜେ ଏ ୱାଇ ଡଟ୍ ଜିଓଭି ଡଟ୍ ଇନ୍କେ ଯିବାକୁ ପଡ଼ିବ ଏଠାରେ ଆପଣଙ୍କୁ ଅନେକ ଅପସନ୍ ଦେଖାଯିବ କିନ୍ତୁ ଆପଣଙ୍କୁ ଫାଇଣ୍ଡ ହସ୍ପିଟାଲ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏହାପରେ ନିଜ ରାଜ୍ୟ ନାମ ଚୟନ କରିବାକୁ ପଡ଼ିବ ଏହାପରେ ଆପଣଙ୍କ ଜିଲ୍ଲା ନାମ ଚୟନ କରିବାକୁ ପଡ଼ିବ ଏହାପରେ ଡାକ୍ତରଖାନାଗୁଡ଼ିକର ଟାଇପ ମଧ୍ୟ ବାଛିବାକୁ ପଡ଼ିବ ଏହାପରେ ଆପଣଙ୍କ ସ୍କ୍ରିନ ସ୍କ୍ରିନେ ଆସିବ ଆପଣଙ୍କ ଜିଲ୍ଲାରେ କେଉଁ ହସ୍ପିଟାଲରେ ମିଳୁଛି ଆୟୁଷ୍ମାନ କାର୍ଡ଼ରେ ସୁବିଧା ପରବର୍ତ୍ତୀ ଖବର ଜଗନ୍ଙ୍କ ନାଁରେ ମାମଲା ତିରୁପତି ଲଡ଼ୁ ବିବାଦ ମାମଲା ଘନାଇବାରେ ଲାଗିଛି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନ୍ ଡିଏ ଦଳର ବିଧାୟକଙ୍କ ବୈଠକରେ ପ୍ରସାଦରେ ଅପମିଶ୍ରିତ ଅଭିଯୋଗ ଆଣିଥିଲେ ବର୍ତ୍ତମାନ ଏହି ଅଭିଯୋଗ ପରେ ହାଇଦ୍ରାବାଦର ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ମୋହନ ରେଡ୍ଡି ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ନେତାମାନଙ୍କ ଉପରେ ଅଭିଯୋଗ ଲାଗିବା ସହିତ ଏଫ୍ଆଇଆର୍ ରୁଜୁ କରାଯାଇଛି ଏହି ଅଭିଯୋଗର ତାଙ୍କୁ ମନ୍ଦିରକୁ ଅପମାନିତ କରିବା ଏବଂ ହିନ୍ଦୁ ଧାର୍ମିକ ଭାବନାକୁ ଘାତକ ଦେଇଥିବା ନେଇ ଅଭିଯୋଗ ହୋଇଛି ପରବର୍ତ୍ତୀ ଖବର ମାଛ କଲା ଲକ୍ଷପତି ମାଛ କରିଦେଲା ଲକ୍ଷପତି ପନ୍ଦର ଲକ୍ଷ ଟଙ୍କାରେ ବିକ୍ରି ହେଲା ନଅଟି ମାଛ ନଅଟି ମାଛର ଓଜନ ଏକ କୁଇଣ୍ଟାଲ ଅନେଶ୍ୱତ କିଲୋଗ୍ରାମ ହୋଇଥିବା ବେଳେ ପ୍ରତି କିଲୋ ସାତ ହଜାର ପାଞ୍ଚଶହ ଟଙ୍କାରେ ବିକ୍ରି ହୋଇଛି ମାଛ ତେବେ ଦୀଘା ସମୁଦ୍ର କୂଳରେ ଏହି ମାଛ ଧରାପଡ଼ିଛି ଏହାକୁ ତେଲିଆ ମାଛ କୁହାଯାଏ ଏବଂ ନଅଟି ମାଛକୁ ପନ୍ଦର ଲକ୍ଷ ପନ୍ଦର ହଜାର ଦୁଇଶହ ଟଙ୍କା ମୂଲ୍ୟରେ କଲିକତାର ଏକ ଘରୋଇ କମ୍ପାନୀ କିଣିଥିବା ସୂଚନା ମିଳିଛି ପରବର୍ତ୍ତୀ ଖବର ଦୁଇଟି ଟିକା ଦେବ ଏଚ୍ଆଇଭିରୁ ମୁକ୍ତି ସାରା ବିଶ୍ୱରେ ଏଚ୍ଆଇଭି ଚିକିତ୍ସା ପାଇଁ ଅନେକ ପ୍ରକାର ଜିନିଷ ଆବିଷ୍କାର କରାଯାଇଛି କିନ୍ତୁ ଏହା ସଫଳ ଚିକିତ୍ସା ମିଳିପାରିନାହିଁ ତେବେ ଏହି ରୋଗରେ ପୀଡ଼ିତଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ବିବେଚନା କରାଯାଏ କିନ୍ତୁ ଏମ୍ଆଇଟିର ଅନୁସନ୍ଧାନ ପରେ ଏହି ଧାରଣା ପରିବର୍ତ୍ତନ ହେବାକୁ ଯାଉଛି ନିକଟରେ ଏମ୍ଆଇଟି ଅନୁସନ୍ଧାନକାରୀମାନେ ଏକ ଟିକା ତିଆରି କରିଛନ୍ତି ଯାହାକି ଏଡ଼୍ସ ରୋଗ ପାଇଁ ଲାଭଦାୟକ ପ୍ରମାଣିତ ହୋଇସାରିଛି ବିଶେଷଜ୍ଞମାନେ ଏହି ଟିକାର ଦୁଇଟି ଡୋଜ୍ ପ୍ରସ୍ତୁତ କରିଛନ୍ତି ଆଉ ଏହି ଟିକା ଏଚ୍ଆଇଭିକୁ ଶେଷ କରିଦେବ ବୋଲି ଦାବି କରାଯାଉଛି ଏହି ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିବ ପ୍ରଥମ ଟିକା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବ ଏହାର ଏକ ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ କାରଣ ପ୍ରଥମ ଡୋଜ୍ ପ୍ରତିରକ୍ଷା ପ୍ରଣାଳୀ ଅଧିକ ଶକ୍ତିଶାଳୀ କରିଦେବ ତେବେ ମୂଷା ଉପରେ ଏହାର ଗବେଷଣା କରାଯାଇଛି ପରବର୍ତ୍ତୀ ଖବର ଶୁଳ୍କ ଲାଗୁ ହେଲେ ୟୁପିଆଇ ବ୍ୟବହାର କରିବେନି ଲୋକ ଆସିଲା ତଥ୍ୟ ୟୁପିଆଇ ସେବାରେ ଯଦି କୌଣସି ପ୍ରକାର ନେଣ ଦେଣ ଶୁଳ୍କ ଲାଗୁ ହୁଏ ତେବେ ପଞ୍ଚସ୍ତରୀ ପ୍ରତିଶତ ୟୁଜର୍ ଏହା ଉପଯୋଗ କରିବା ବନ୍ଦ କରିଦେବେ ତେବେ ଲୋକାଲ ସର୍କଲାସ୍ର ରବିବାର ଦିନ ଏକ ସର୍ଭେରୁ ଏହି ନିଷ୍କର୍ଷ ବାହାରିଛି ସର୍ଭେ ଅନୁସାରେ ଅଠତିରିଶ ପ୍ରତିଶତ ୟୁଜର୍ ସେମାନଙ୍କର ପଚାଶ ପ୍ରତିଶତ ପଇଠ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ଏବଂ ଅନ୍ୟ କୌଣସି ଡିଜିଟାଲ୍ ମାଧ୍ୟମ ମାଧ୍ୟମରେ ୟୁ ପି ଆଇ ଦ୍ଵାରା ଆଉ କରିବେ ନାହିଁ ବୋଲି କହିଛନ୍ତି ସର୍ଭେରୁ କେବଳ ବାଇଶ ପ୍ରତିଶତ ୟୁଜର୍ସ ନେଣଦେଣ ଶୁଳ୍କ ବୋଝ ୟୁ ପି ଆଇ ଶୁଳ୍କ ବୃଦ୍ଧି କଲେ ମଧ୍ୟ ସେମାନେ ପେମେଣ୍ଟ କରିବାକୁ ରାଜି ଅଛନ୍ତି ପରବର୍ତ୍ତୀ ଖବର ଭାରତ ଆମେରିକା ମଧ୍ୟରେ ମେଗା ଡିଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ମଧ୍ୟରେ ବୈଠକ ସରିଛି ଏହି ବୈଠକରେ ଦୁଇ ନେତା ପରସ୍ପରଙ୍କ ସହିତ ଦ୍ୱିପାକ୍ଷିକ ସହଯୋଗକୁ ବଢ଼ାଇବାର ଉପାୟ ଉପରେ ଚର୍ଚ୍ଚା କରିଛନ୍ତି ତେବେ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ର ସହିତ ବୈଷୟିକ ଏବଂ କ୍ଷେତ୍ରୀୟ ମୁଦା ଉପରେ ମଧ୍ୟ ବିଚାର ବିମର୍ଶ କରିଛି ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ର ଐତିହାସିକ ଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ତେବେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାର୍ତ୍ତା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି ଯେଉଁଥିରେ ଡ୍ରୋନ୍ ଏବଂ ଯୁଦ୍ଧାଂଶ ବିମାନ ଗୁଡ଼ିକୁ ଡିଲ୍ କରିଛି ଭାରତ କିଣିବାକୁ ପରବର୍ତ୍ତୀ ଖବର ଜିତିଲା ଭାରତ ଚେନ୍ନାଇ ଟେଷ୍ଟ ଜିତିବା ପରେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ଼ ବିସିସିଆଇ କାନପୁର ଖେଳ ପାଇଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଘୋଷଣା କରିଦେଇଛି କାନପୁର ଟେଷ୍ଟରେ ସେପ୍ଟେମ୍ବର ସତେଇଶ ତାରିଖରୁ ଦ୍ୱିତୀୟ ଟେଷ୍ଟ ଖେଳାଯିବ ଏହି ମ୍ୟାଚ୍ ପାଇଁ ଚୟନକର୍ତ୍ତା ଷୋଳ ଜଣିଆ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି ପ୍ରଥମ ଟେଷ୍ଟ ପାଇଁ ଘୋଷିତ ଦଳ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଅପରିବର୍ତ୍ତିତ ରହିଛି ଚୟନକର୍ତ୍ତା ରବିବାର ଦିନ ଷୋହଳ ଜଣିଆ ଦଳ ଘୋଷଣା କରିଛି ଏହା ସହିତ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ଦ୍ୱିତୀୟ ଟେଷ୍ଟରେ ଦଳର କିଛିଟା ପରିବର୍ତ୍ତନ ହୋଇପାରେ ପରବର୍ତ୍ତୀ ଖବର ଅଶ୍ୱିନୀଙ୍କ ନାମରେ ଆଠଟି ବଡ଼ ରେକର୍ଡ ଚେନ୍ନାଇ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଦୁଇଶହ ଅଶୀ ରନ୍ର ବିଶାଳ ସ୍କୋରରେ ଜିତି ନେଇଛି ତେବେ ଏହି ମ୍ୟାଚ୍ରେ ଅଶ୍ୱିନୀଙ୍କର ବଡ଼ ରେକର୍ଡ ହୋଇଛି ଅଶ୍ୱିନୀ ମାତ୍ର ତିନିବର୍ଷ ଭିତରେ ଦ୍ୱିତୀୟ ଥର ପାଇଁ ଚେନ୍ନାଇ ଟେଷ୍ଟରେ ଶତକ ହାସଲ କରିବା ସହିତ ପାଞ୍ଚ ୱିକେଟ୍ ନେବାରେ ସଫଳ ହୋଇଛନ୍ତି ଏହା ସହିତ ଚେନ୍ନାଇ ଟେଷ୍ଟରେ ଅଶ୍ୱିନୀ ଅଣସ୍ତରି ବର୍ଷର ରେକର୍ଡ଼ ଭାଙ୍ଗିଛନ୍ତି ବାଂଲାଦେଶ ବିପକ୍ଷ ଲକ୍ଷ ଦ୍ୱିତୀୟ ଇନିଂସରେ ସେ ଛଅ ୱିକେଟ୍ ନେବା ସହିତ କୌଣସି ଇନିଂସରେ ପାଞ୍ଚ ପ୍ଲସ୍ ୱିକେଟ୍ ହାସଲ କରିବାର ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି ଭାରତ ପାଇଁ ଚତୁର୍ଥ ଇନିଂସରେ ସର୍ବାଧିକ ୱିକେଟ୍ ନେବାର ବୋଲର ହୋଇଛନ୍ତି ଅଶ୍ୱିନୀ ଏହି ମ୍ୟାଚ୍ରେ ଆଗରୁ ଅନୀଲ କୁମ୍ବଲେ ଚଉରାନବେ ୱିକେଟ୍ ନେଇଥିବା ବେଳେ ବର୍ତ୍ତମାନ ଅଶ୍ୱିନୀ ଅନେଶ୍ୱତ ୱିକେଟ୍ ନେଇଛନ୍ତି